ପଖାଳ ହେଉଛି ଆମ ଓଡ଼ିଶାର ଗର୍ବ ଓ ପରମ୍ପରା। ଗରମ ଦିନରେ ଥଣ୍ଡା ପଖାଳ ଖାଇଲେ ଶରୀର ଓ ମନ ଦୁହେଁ ଶାନ୍ତି ପାଏ। ସାଧା ପଖାଳ ହେଉ, ବାସି ପଖାଳ କି ଦହି ପଖାଳ, ତା ସହିତ ଯଦି କିଛି ଭଜା, ବଡ଼ିଚୁରା, ଶାଗ ଓ ପୋଡ଼ାପୋଡ଼ିର ପାଗଟେ ହେଲେ ପଖାଳର ସ୍ୱାଦ ଦ୍ୱିଗୁଣ ବଢ଼ିଯାଇଥାଏ। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀର ଏକ ଅଂଶ। ଗାଁ ହେଉ କି ସହର, ପ୍ରତ୍ୟେକ ଘରେ ପଖାଳର ଅଲଗା ମଜା ଅଛି। ସରଳ ହେଲେ ମଧ୍ୟ ଏହା ସ୍ୱାସ୍ଥ୍ୟକର ଓ ଖୁବ୍ ସୁଆଦିଆ। ସେଥିପାଇଁ କୁହାଯାଏ, ପଖାଳ ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ଖାଇବା। ଆଜିର ପଖାଳ ଥାଳିରେ ଅଛି ଶାଗ ଭଜା, ବଡ଼ିଚୁରା, କଖାରୁ ଫୁଲ ଭଜା, କାକୁଡ଼ି, ମାଛ ଭଜା, ଲେମ୍ବୁ, ଲଙ୍କା, ଲୁଣ, ମିକ୍ସଚର୍, ତା ସହିତ ଗୋଟେ ପୋଡ଼ାପୋଡ଼ିର ପାଗ, ଯେଉଁଥିରେ ଅଛି ବାଇଗଣ, ଟମାଟୋ, ଭେଣ୍ଡି, ବଡ଼ି, କଞ୍ଚା ଲଙ୍କା ଆଉ ରସୁଣ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଆଉ ଗୋଟେ ପଖାଳ ଥାଳି ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।